रे ରଘୁଆ ଆଜ୍ଞା ସେ ମାଧିଆଟା ବୋଧେ କୋଉ କଳା ଲାଗୁଣିର କବଳରେ ପଡିଗଲାଣି ଜାଣିଲୁ ଭାଇ ମୁଁ ବି ସକାଳେ ତା ଘରକୁ ଯାଇଥିଲି ନଥିଲା। ସେ ବା ମୁଁ ଦେଖୁଛି ସେ ଯେମିତି 10ଟା ବାଜି ଯାଉଛି ହଁ ଗାଡିଟାକୁ ଧରିକି ଆଉ ଅନଉନି ଖଟିରେ ଆମେ ବସିଛୁ କି କଣ କରିଛୁ ଛୁ ଛୁ ଆଉ କଣ ଚକ୍କର ପଡିଯାଇଛି। ଭାବୁଛି ସେଇଆ ବୋଧେ କିଛି ଅସମ୍ଭବ ନୁହଁ। ବଣିଆ ଲୋକ ତୁ ତ ସେଇ ନାଁର ନାଉରି ତୁ କହିଲେ କଣ ଭାଇ ନମସ୍କାର ନମସ୍କାର ହେଇ ବସ ଫଟି ମଟି ଆସିବା ଡେରି ହେଇଗଲା ଆଉ ପଳେଇଥିଲି ଟିକେ ଦୂରକୁ ପଳେଇଥିଲି। ସବୁଦିନ ଡେରି ଦୂରକୁ ହଁ ବା ତୁ କୁଆଡେ ଯାଉଛୁ କୁଆଡେ 8 ଦିନ ହେଲା ତୋର ସବୁ ଜମା ତୁ ଆସିପାରୁନୁ ଟାଇମରେ ନାଇଁ ମ ମୁଁ ଆଜି ପଳେଇଥିଲି। କୁଆଡେ ପଳେଇଥିଲୁ ରଞ୍ଜି ଆଇ ଯୋଉ ଭଲ ପାଉଥିଲା ମ ହଁ ତାରି ଘର ଆଡେ ପଳେଇଥିଲି। ତୁ ସେଇଠି କଣ ଭଲ ପାଇଲୁଣି କାହାକୁ ନା ନାଇଁ ମ ଆଉ ଗାଁ ଆଡେ ଯାଉଥିଲି ସିଏ ଦେଖା ହେଇଗଲା। ସେଇଠୁ ଛିଙ୍କ ହେଲାଣି ସତ କଥା କହୁଛି। ସେଇଠୁ କଣ ଗଲି ଡାକିକି ନେଲେ ଘରେ ବସେଇଲେ। ହଁ ହଁ ଜଳଖିଆ ଫଳଖିଆ ଚିହ୍ନି ପାରିଲେ ବା। ଚିହ୍ନି ପାଇଲୁ ହଁ ହଁ ତୁ ତାକୁ ଗାଡିରେ ବସେଇ ନେଇ ଯାଉଥିଲୁ ସିଏ ଯେତେବେଳେ ପ୍ରେମ କରୁଥିଲା ଏକାଥରେ ମାନେ ଏକାଥରେ ଦେଖିକି ଚିହ୍ନିଛନ୍ତି। ଆଉ କିଛି କହୁନଥିଲା? ହଁ କଥା ପଚାରିଲା କଥା ପଚାରିଲା। ହଁ ଆଉ ପଚାରିଲେନି ଭୁଲି ହବ ପ୍ରଥମ ପ୍ରେମ ସେ ଭୁଲି ପାରିବେ। ବସେଇଲେ ଚା ଫା ଦେଇକି ଯେତେବେଳେ ବିଦା କଲେ ବିଦା ଟାଇମ ଆସିଗଲା ମତେ ଏଠୁ ଗୋଟେ ଲେଟର ଦେଲେ। ହଁ ଦେଲେ ଆଉ ଦେ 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 କଣ ଦେ ଲେଟର ଟା ଆଉ କଣ ତେଲ ପଡିକି ମୁଁ ଯିବି ମୁଁ ନେଇକି ଆସିବି ତତେ ଆଗ ଦେଇଦେବି। ହଁ, ହଁ। 100 ଟଙ୍କା ଦେ। ଦେଖୁନି କି କଥା ଦଉନୁ ତୁ ହଁ, ଦଉନୁ। ଆগে ଜଗତସିଂହପୁର ଗଲା ଏତେ ବାଟ ତେଲ ପଡିକି ଦବା କଥା 100 ଟଙ୍କା ଦେ ଲେଟର କଣ ଦେବି ଏରେ ଭାରି ଅବାୟା କଥା। ଅବାଗିଆ କଣ ଖାଇକି ପୁରୁଣା ପ୍ରେମିକର ଖବର ଶହେ ଟଙ୍କା ଦେଲି ଗୋଟେ ଆଉ। 1000 ଟଙ୍କା ନବା କଥା। ହଁ ଦେଖିଲୁ ମନେ ରଖିଛି। ନା। ଏଇଟା କଣ କି ସେଇଟା କଣ ଆବେ ଲାଇଟର ଟା ଦଉଛୁ କଣ? ହଁ ଆଉ କଣ କି ଲେକ୍ଚର ପା। ଲାଇଟର ଦେଲେ କହିଲେ ମୁଁ ଯୋଉ 2 ବର୍ଷ ହେଲା ଛାଡିକି ତାକୁ ଆସିଲିଣି ହଁ କୋଉଠି ବୁଲିକି ପାଗଳ ଭଳିଆ ବିଡି ଗଞ୍ଜେଇ ଟାଣୁଥିବ କେତେ ଡିଆସିଲି ସରିବଣି ଏ ଲାଇଟର ଟା ଆମ ଘରେ ପୁରୁଣା ପଡିଛି ନେଇକି ତାକୁ ଦେଇଦବୁ।